ସକାଳୁ ସକାଳୁ ମେଘୁଆ ପାଗରେ ସ୍ୱାମୀ ଆଣି ଧରେଇଦେଲେ ଏଭୋକାଡୋ ଫ୍ରୁଟ୍। ମୁଁ ତାକୁ କାଟିକିରି ସଫା କରିକିରି କ୍ଷୀର ସହିତ ମିଶେଇକିରି କ୍ଷୀର ଆଉ ଗୁଡ଼ ପକେଇକିରି ମୁଁ ଗୋଟେ ଜୁସ୍ ବନେଇଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଏଭୋକାଡୋ ଫ୍ରୁଟ୍ ପୌଷ୍ଟିକ ଫଳ ଯାହାରେ ସୁସ୍ଥ ତେଲ, ହେଲ୍ଦି ଫ୍ୟାଟ୍, ଭିଟାମିନ୍ ଓ ମିନେରାଲ ମିଳିଥାଏ ଆଉ କୋଲେଷ୍ଟେରୋଲ ମଧ୍ୟ କମାଇଥାଏ। ପାଚନ ଶକ୍ତି ବୃଦ୍ଧି କରେ, ତ୍ୱଚା ଓ କେଶ ପାଇଁ ମଧ୍ୟ ଉପକାରୀ, ଚକ୍ଷୁକୁ ସୁରକ୍ଷା ଦିଏ ଏବଂ ଓଜନ ନିୟନ୍ତ୍ରଣରେ ସାହାଯ୍ୟକାରୀ। ଏହି ଏଭୋକାଡୋ ଫଳକୁ ମଧ୍ୟ ବଟର ଫଳ ମଧ୍ୟ କହନ୍ତି। ଆପଣ ଏଭୋକାଡୋକୁ ସାଲାଡ କିମ୍ବା ସାଣ୍ଡୱିଚ ଭଳି ବିଭିନ୍ନ ପ୍ରକାରରେ ଖାଇପାରିବେ। ପରବର୍ତ୍ତୀ ଥର ବଜାରକୁ ଗଲେ ଏହି ସୁସ୍ଥ ବଟର ଫଳ କିଣିବାକୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।